अड्वोकेट भूदेव महानंदर अभिवादन स्वीकार करंतु। आपण माने जानी छंती ओडिशा रे अनुसूचित जाति अनुसूचित जनजाति माँ भौनी माने सुरक्षित नुहंती। आजिर तारीख रे आमे आमर माँ भौनी को आम झी को कि प्रकार सुरक्षा दे पारिबा। एट्रोसिटी एक्ट रे एथिपाय कौन नियम करा जायछ, को परिस्थिति रे पड़ी आम माँ टीए हरासमेंट सेक्सुअल हरासमेंट शिकार होची, को परिस्थिति रे पड़ी आम भौनी टीए हरासमेंट होची सेक्सुअल हरासमेंट फेस करुची, चाकरी क्षेत्र रे सेक्सुअल हरासमेंट, लेबर करि जाउथिबा जगह रे सेक्सुअल हरासमेंट, बॉस रे जाउथिला बेले सेक्सुअल हरासमेंट, कोनसी ठिकादार सहित काम कला बेले सेक्सुअल हरासमेंट। अर्थात अनुसूचित जाति अनुसूचित जनजातिर महिला ଭାରତର ଯେକୌଣସି ଜାଗାରେ ଓଡ଼ିଶାର ଯେକୌଣସି ଜାଗାରେ ସୁରକ୍ଷିତ ନାହାନ୍ତି। ୟୁନିଭର୍ସିଟିରେ ସେକ୍ସୁଆଲ ହାରାସମେଣ୍ଟ, ହଷ୍ଟେଲ ଛାତ୍ରାବାସ ରହିଲା ବେଳେ ସେକ୍ସୁଆଲ ହାରାସମେଣ୍ଟ। ବେଳେବେଳେ ଆମେ ସେମାନଙ୍କୁ କିଏ ଜ୍ଞାନ ନ ଦେବା ଦ୍ୱାରା ଆଇନ ନ ଜଣାଇବା ଦ୍ୱାରା ସେମାନେ ଶିକାର ହୁଅନ୍ତି ଏବଂ ସେମାନେ ତାଙ୍କର ପ୍ରୋବ୍ଲେମକୁ କାହାକୁ କହିପାରନ୍ତି ନାହିଁ ଏବଂ ଜୀବନ ସାରା ଦୁଃଖ ଭୋଗନ୍ତି। ଆସନ୍ତୁ ଆମେ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଆଜି ଜାଣିବା କିପରି ଆମେ ଆମ ଜଣେ ଝିଅକୁ ଆମର ମାଆକୁ ଆମ ଭଉଣୀକୁ ସୁରକ୍ଷିତ ଭାବରେ ଆମ ଓଡ଼ିଶା ପ୍ରଦେଶରେ ରଖିପାରିବା। ଏଥିପାଇଁ ଏଟ୍ରୋସିଟି ଆକ୍ଟ କ'ଣ କହିଛି ଆଉ ଇଣ୍ଡିଆନ୍ ପେନାଲ୍ କୋଡ଼୍ କ'ଣ କହୁଛି, ସେକ୍ସୁଆଲ ହାରାସମେଣ୍ଟ ଇଣ୍ଡିଆନ୍ ପେନାଲ୍ କୋଡ଼୍ ସହିତ ଜଡ଼ିତ ହୁଏ, ତାହା ସହିତ ଯଦି ସେ ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ଝିଅଟିଏ ହୋଇଥାଏ ତାହା ସହିତ ଏଟ୍ରୋସିଟି ଆକ୍ଟ ଜଡ଼ି ହୋଇଯାଏ। ଏଟ୍ରୋସିଟି ଆକ୍ଟ ଜଡ଼ି ହୋଇଗଲେ ଅଧିକା ଆଉ କ'ଣ ହୁଏ ସେ ବିଷୟରେ ମୁଁ ଆପଣମାନଙ୍କୁ କ୍ଲିଅରଲି ଜଣାଇବାକୁ ଚାହେଁ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଭଏସ୍ ଅଫ୍ ପିପୁଲ ଭଏସ୍ ଅଫ୍ ବହୁଜନକୁ ଗ୍ରହଣ କରିନାହାନ୍ତି ବା ଲାଇକ୍ କରିନାହାନ୍ତି ବା କମେଣ୍ଟ କରିନାହାନ୍ତି ତାହେଲେ ଦୟାକରି କମେଣ୍ଟ କରନ୍ତୁ ଲାଇକ୍ କରନ୍ତୁ। ଆପଣମାନଙ୍କୁ ସଦାସର୍ବଦା ଭଏସ୍ ଅଫ୍ ପିପୁଲ ଭଏସ୍ ଅଫ୍ ବହୁଜନ ବିବିପି ନ୍ୟୁଜ୍ ସଦାସର୍ବଦା ସୁରକ୍ଷା ପ୍ରଦାନ କରିବ ଓ କାନୁନର ବିଷୟରେ ଜ୍ଞାନଚାରି ଦେବା ଆମର ପ୍ରାଇମେରୀ ରେସ୍ପନ୍ସିବିଲିଟି ବୋଲିଯାଉଛି। ଯଦି କୌଣସି ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ଝିଅଟିଏ ସେକ୍ସୁଆଲ ହାରାସମେଣ୍ଟ ହୁଏ, ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଥାଏ ଯେକୌଣସି ଜାଗାରେ, ସେହି ସମୟରେ ସେକ୍ସନ୍ 354A ଲାଗେ। 354A ଲାଗିବା ସହିତ ସହିତ ଆଟ୍ରୋସିଟି ଆକ୍ଟର ସେକ୍ସନ୍ 3(2)(VA) ଲାଗେ। ତେଣୁ 354A ସହିତ ରିଡ୍ ୱିଥ୍ ଆଟ୍ରୋସିଟି ଆକ୍ଟ 3(2)(VA) କରାଯାଇଥାଏ। ଏହା ଲାଗିବା ଦ୍ୱାରା କେସ୍ଟି ଅଧିକ ମଜବୁତ ହୁଏ। ତେଣୁ କୌଣସି ଭଉଣୀ ମାଆକୁ ଡରିବାର ଆବଶ୍ୟକ ନାହିଁ। ଯଦି ଉଚ୍ଚ ସବର୍ଣ୍ଣ ଜାତିର ଲୋକ ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି, ଆପଣଙ୍କୁ ଶରୀରକୁ ଟଚ୍ କରୁଛନ୍ତି, ଆପଣଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ଆପଣଙ୍କୁ ମିସ୍ବିହେଭ୍ କରୁଛନ୍ତି, ସେହି ପରିସ୍ଥିତିରେ ଆପଣ 354A ସେହି ବ୍ୟକ୍ତିକୁ ଲାଗିଥାଏ, ତା ସହିତ ସହିତ ଆଟ୍ରୋସିଟି ଆକ୍ଟର ସେକ୍ସନ୍ 3(2)(VA) ଲାଗେ। ଏଥିପାଇଁ ସଦାସର୍ବଦା ଆପଣମାନେ ନିଜର କାଷ୍ଟ ସାର୍ଟିଫିକେଟ୍ଟାକୁ ପ୍ରସ୍ତୁତ କରି ରଖିଥାନ୍ତୁ, କାରଣ ଆଟ୍ରୋସିଟି ଆକ୍ଟ ଲାଗିବା ମାତ୍ରେ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ପ୍ରମାଣପତ୍ର ମ୍ୟାଣ୍ଡେଟରୀ ରୂପେ ଆଜିର ତାରିଖରେ ଏକ୍ଜିକ୍ୟୁଟିଭ୍ କରୁଥିବା ଅଫିସରମାନେ ୟୁଜ୍ କରୁଛନ୍ତି, ଯେଉଁଟାକି ବେଳେବେଳେ ଆମ ପାଇଁ ବହୁତ ଅସୁବିଧା ହୋଇଥାଏ। ତେଣୁ ଆମେ ସଦାସର୍ବଦା ସତର୍କ ରହି ଆମର ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ପ୍ରମାଣପତ୍ର ଆମ ନିକଟରେ ରଖିବା ନିହାତି ଦରକାର। ପୁଣି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ପ୍ରମାଣପତ୍ର କେବଳ ଥରେ ମାତ୍ର କରାଯାଏ। ଯେଉଁ ଅଫିସର ବାର ବାର ଆପଣଙ୍କୁ ଏହି ସାର୍ଟିଫିକେଟ୍ କାଢ଼ିବା ପାଇଁ କହେ ତାହା ମଧ୍ୟ ଏକ ପ୍ରକାର ଆଟ୍ରୋସିଟି, ତାହା ବି ଏକ ପ୍ରକାର ଆଟ୍ରୋସିଟି। ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ଅନୁସୂଚିତ ଜାତି ଅନୁସୂଚିତ ଜାତି ଓନ୍ଲି ୱାନ୍ସ ଇନ୍ ଏ ଲାଇଫ୍, ନଟ୍ ଏଗେନ୍ ଆଣ୍ଡ ଏଗେନ୍, ତାହା କେବେ ବାରମ୍ବାର କରାଯାଇ ନ ଥାଏ। ତେଣୁ ଆପଣମାନେ ଏ ବିଷୟରେ ଜାଣିଦିଅନ୍ତୁ 354A ଲାଗିଲେ କ'ଣ ଘଟେ, ସେଇ ଲୋକକୁ କେଉଁ ପ୍ରକାର ଭାବେ ପନିଶମେଣ୍ଟ ମିଳେ, ଯଦି ଏଇ ପ୍ରକାର ହୁଏ ତାହେଲେ ତାକୁ କମ୍ ସେ କମ୍ ସେଇ ବ୍ୟକ୍ତିକୁ 5-4-5 ବର୍ଷ ମିନିମମ୍ ସଜା ଲାଗିବ, 3-5 ବର୍ଷ ଭିତରେ ମିନିମମ୍ ସଜା ହେବ।
ଏବଂ ଆରେଷ୍ଟ ହେବ ଆଉ ପୀଡ଼ିତାକୁ 2 ଲକ୍ଷ ଟଙ୍କା ସରକାରୀ ସହାୟତା ପ୍ରାପ୍ତ ରାଶି ପ୍ରାପ୍ତ ହେବ। ଏଫଆର ହେବାବେଳେ 50% ଅର୍ଥାତ 1 ଲକ୍ଷ ଟଙ୍କା ତାକୁ ଦିଆଯାଏ ସେକ୍ସୁଆଲ ହାରାସମେଣ୍ଟ କେସ୍ରେ। ଏବଂ ଚାର୍ଜସିଟ୍ ଆସିଲା ପରେ 25% ଅର୍ଥାତ 25,000 ଟଙ୍କା ଦିଆଯାଏ 50,000 ଟଙ୍କା ଦିଆଯାଇଥାଏ। ଏବଂ ଯେତେବେଳେ କେସ୍ ସରିଯାଏ ସେହି ସମୟରେ 50,000 ଦିଆଯାଏ। ଏହିପରି ଭାବରେ 2 ଲକ୍ଷ ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ହେଇଛି। ସେହି ପ୍ରକାର ଭାବେ ସେକ୍ସନ୍ 54B କେତେବେଳେ ଲାଗେ, ଯେତେବେଳେ କୌଣସି ମହିଳାକୁ ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ମହିଳାକୁ ଆସଲ୍ଟ କରାଯାଏ, କ୍ରିମିନାଲ ଫୋର୍ସ କରିକି ଓମେନ୍କୁ ତାକୁ ରେପ୍ କରିବା ପାଇଁ ପ୍ରୟାସ କରାଯାଏ, ତାକୁ ଛେଡ଼ଛାଡ଼ କରାଯାଏ, ସେହିପରି କ୍ଷେତ୍ରରେ ଆପଣ ମନେ ରଖିଥିବେ ଏଠି 354B ଲାଗେ। ଅର୍ଥାତ୍ ତାହା ସହିତ ରିଡ୍ ୱିଥ୍ ଆଟ୍ରୋସିଟି ଆକ୍ଟ 3(2)(VA) ଲାଗେ। ଏଥିପାଇଁ ତାକୁ ମିନିମମ୍ ପନିସମେଣ୍ଟ 3-5 ବର୍ଷ ମ୍ୟାକ୍ସିମମ୍ 6-7 ବର୍ଷ ପନିସମେଣ୍ଟ ହେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ ଯେଉଁ ସେକ୍ସନ୍ 354B ଲାଗିଲା ସେହି ସମୟରେ ମିନିମମ୍ 2 ଲକ୍ଷ ଟଙ୍କା ପୀଡ଼ିତାକୁ ଦିଆଯାଇଥାଏ। 50% ଏଫ୍ଆଇଆର୍ ସମୟରେ ଦିଆଗଲା ବେଳେ 50% 1 ଲକ୍ଷ ଟଙ୍କା ଏଫ୍ଆଇଆର୍ ହେଲା ଦିନ ଦିଆଯାଇଥାଏ ଏବଂ ଆଉ 25% ଚାର୍ଜସିଟ୍ ଗଲା ପରେ ଦିଆଯାଇଥାଏ ଏବଂ କେସ୍ ସମାପ୍ତ ହେଲେ ଆଉ 25%। ଏମିତି ଏଫ୍ଆଇଆର୍ ବେଳେ 1 ଲକ୍ଷ ଟଙ୍କା, ଚାର୍ଜସିଟ୍ ବେଳେ 50,000 ଟଙ୍କା ଓ କେସ୍ ଜିତିଗଲା ବେଳେ 50,000 ଟଙ୍କା ମିଳେ। ଆପଣ କେସ୍ ସରିଗଲେ 50,000 ମିଳିବନି, କେବଳ ଆପଣଙ୍କୁ 150,000 ଟଙ୍କା ମିଳିବ। ଏଥିପାଇଁ ସେ ବ୍ୟକ୍ତିକୁ ସଜା ମଧ୍ୟ ମିଳିଥାଏ। ଆହୁରି ଗୋଟିଏ ଜିନିଷ ରହିଛି, ସେକ୍ସନ୍ 354C କି ପ୍ରକାର ଲାଗେ, ଯଦି କୌଣସି ସ୍ତ୍ରୀ ଲୋକକୁ ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ମହିଳାକୁ ତାର ବିନା ଅନୁମତିରେ ତାର ଉଲଗ୍ନ ଫଟୋ ତାଠୁ ଉଠେଇ ନେବା, ତା ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ଉଲଗ୍ନ ଫଟୋ ଉଠେଇକି ଚାରିଆଡ଼େ ଭାଇରାଲ କରିବା ସେଇ ଝିଅର ଅନୁମତି ବିନା, କିନ୍ତୁ ସେଇ ମହିଳା ଜଣକ ଯଦି ଅନୁସୂଚିତ ଜାତି ବା ଜନଜାତିର ହେଇଥାନ୍ତି ବା ସେଇ ଝିଅଟି ଯଦି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ହେଇଥାନ୍ତି ତାହେଲେ ତାକୁ 354C ସହିତ ରିଡ୍ ୱିଥ୍ ସେକ୍ସନ୍ 3(2)VA ଲାଗେ। ଯଦି ଏଠି ଛୋଟ ଝିଅ ହେଇଥାଏ, 18 ବର୍ଷରୁ କମ୍ ହେଇଥାଏ, ସେଠି ପୋସ୍କୋ ଆକ୍ଟ ବି ଲାଗିଯାଏ। ପୋସ୍କୋ ଆକ୍ଟ ଲାଗିଲେ ତାର ରୂପ ଆଉ ଖତରନାକ ହେଇଯାଏ, ବ୍ୟକ୍ତିକୁ ବେଲ୍ ମିଳିବା ବହୁତ କଷ୍ଟ ହେଇଥାଏ। ଏହି ପ୍ରକାର ସେକ୍ସନ୍ ଲାଗିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୀଡ଼ିତାକୁ ସହାୟତା ରାଶି ପ୍ରଦାନ କରାଯାଇଥାଏ। ଏବଂ ଯେତେବେଳେ ତାଙ୍କୁ 10% ଫାଷ୍ଟ ଇନଫର୍ମେସନ୍ ରିପୋର୍ଟରେ ମିଳିଥାଏ, 2 ଲକ୍ଷ ଟଙ୍କାରୁ 10% ମାନେ 20,000 ଟଙ୍କା ଏଫ୍ଆଇଆର୍ ଦେଲାବେଳେ ମିଳେ। ଏଇଟା କେଉଁ ପ୍ରକାର ଜାଗାରେ ଏଇ କେସ୍ଟା ବନେ, କୌଣସି ସ୍ତ୍ରୀର ଫଟୋ ଲୁଚିକି ଅଧା ନଙ୍ଗଳା ଫଟୋ ଉଠେଇବା ତା ବିନା କନସେଣ୍ଟରେ, କିମ୍ବା ତାଙ୍କୁ ନଙ୍ଗଳା ହେଇଥିବା ସମୟରେ ତା'ର ବିନା କନସେଣ୍ଟରେ ଫଟୋ ଉଠେଇବା, ଏଇ ଫଟୋକୁ ଇଣ୍ଟରନେଟ୍ରେ ଚାରିଆଡ଼େ ଭାଇରାଲ କରିଦେବା, ଫଳରେ ତା'ର ଚରିତ୍ର ଉପରେ ପ୍ରୋବ୍ଲେମ୍ ଆସିଯାଏ। ତେଣୁ ଏହି ପ୍ରକାର ସେକ୍ଟରରେ ଏଫ୍ଆଇଆର୍ ଦେବା ସମୟରେ 20,000 ଟଙ୍କା ମିଳେ। ଚାର୍ଜସିଟ୍ ଆସିଗଲା ପରେ ଆପଣଙ୍କର 1 ଲକ୍ଷ ଟଙ୍କା ମିଳେ ଏବଂ କେସ୍ ଜିତିଗଲା ପରେ 90,000 ଟଙ୍କା ମିଳେ। ଏହି ପ୍ରକାର ଭାବରେ 2 ଲକ୍ଷ ଟଙ୍କା ସରକାର ସହାୟତା ରାଶି ମିଳିଥାଏ। ତେଣୁ ବନ୍ଧୁଗଣ, ଆମର ମା ଭଉଣୀକୁ ସୁରକ୍ଷା ଦେବା ପାଇଁ ଆମେ ଆଟ୍ରୋସିଟି ଆକ୍ଟର କି ପ୍ରକାର ଭାବେ ପ୍ରୟୋଗ କରିବା, ତାହା ସହିତ ଆମେ ସଦାସର୍ବଦା ଆମର ମା ଆଉ ଭଉଣୀକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରିବା, ଘରେ ସେମାନଙ୍କୁ କାନୁନ ଶିଖେଇବା, ଏଜୁକେସନ୍ ଉପରେ ସେମାନଙ୍କୁ ଗୁରୁତ୍ୱ ଦେବା। ଝିଅଟିଏ ଆମ ଘରେ ଜନ୍ମ ହେଇଛି, ମିନ୍ସ ଆମର ପ୍ରାଇମେରି ରେସ୍ପନ୍ସିବିଲିଟି ହେଉଛି ପୁଅଠାରୁ ବି ତାକୁ ଅତ୍ୟଧିକ ସୁନ୍ଦର ଏଜୁକେସନ୍ ଦେବା, ତାକୁ ସ୍ନେହ ଶ୍ରଦ୍ଧାର ସହ ବଢ଼େଇବା, ତାହାକି ସେ ଆଗାମୀ ଦିନରେ ବଡ଼ ହେଇ ସେ ତାର ନିଜର ସୁରକ୍ଷା ସେ ନିଜେ କରିପାରିବ ଏବଂ ଆମ ସମାଜକୁ ଗଢ଼ିବାରେ ସହଯୋଗ କରିବ। ଯଦି ଆପଣଙ୍କ ଘରେ ଝିଅଟିଏ ଜନ୍ମ ହେଇଛି, ଭଉଣୀଟିଏ ଅଛି, ମା ତାକୁ ଅତି ଗେଲାର ସହ ପାଠ ପଢ଼ାନ୍ତୁ, ଶିକ୍ଷା ହିଁ ତାକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ, ଶିକ୍ଷା ହିଁ ତାକୁ ଲଢ଼ିବା ପାଇଁ ସାହାଯ୍ୟ କରିବ ଏବଂ ଇଏ କାନୁନର ସେ ଜାଣକାରୀ ପ୍ରାପ୍ତ କରି ସେ ନିଜେ ତାର ଅସୁବିଧା ପ୍ରତି ମୁକାବିଲା କରିବ ଏବଂ ଯେକୌଣସି ଅଥରିଟି ବିରୁଦ୍ଧରେ ବି ଲଢ଼ିବା ପାଇଁ ସାହସ ପାଇବ। ଆପଣମାନେ ଦେଖୁଛନ୍ତି ଏବିପି ନ୍ୟୁଜ୍, ଭଏସ୍ ଅଫ୍ ପିପୁଲ, ବିବିପି ନ୍ୟୁଜ୍, ଭଏସ୍ ଅଫ୍ ପିପୁଲ, ଭଏସ୍ ଅଫ୍ ବହୁଜନ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି,
ତାହେଲେ ଆକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଆକୁ ସେୟାର କରନ୍ତୁ, ତାକି ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ସମାଜର ଲୋକ ଏହି କାନୁନ ବିଷୟରେ ଜାଣନ୍ତୁ ଓ ନିଜର ସୁରକ୍ଷା ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଏହା ହିଁ ମୁଁ ଆଶା କାମନା କରୁଛି, କାରଣ ବର୍ତ୍ତମାନ ତାରିଖରେ ଆଟ୍ରୋସିଟି ରୋକିବା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆଟ୍ରୋସିଟି ରୋକାଯାଇପାରିବ ଯଦି ଆମେ କାନୁନ ଜାଣିବା ଓ ଆମର କାନୁନ ଅଧିକାରକୁ ସଠିକ୍ ଭାବେ ଉପଯୋଗ କରିପାରିବା। ଥ୍ୟାଙ୍କ ୟୁ।